এই দেখুন ভাই ফোন করছেন। ভাই জয় জগন্নাথ। জয় জগন্নাথ। ହଁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ହଁ ଭାଇ ଗାଳି ଫାଳି ଖାଇବେ? ନେଇକି ଯିବା ତମ ପାଇଁ। ପିଇବ ତ ଆଜି? ପିଇବ ନା ଆଜି? ମୁଁ ନେଇକି ଯାଉଛି, ପିଇବା ମିଶିକି ବସିବା ଆଉ। ହଁ ନେଇକି ଯାଉଛି, ତମେ ପିଇବ ନା ଆଜି? ତମେ ପିଇବ ନା ନାଇଁ ମତେ କହୁନ? ଫାଷ୍ଟ ଛିଡା, ପିଇବା ଆଜି ମିଶିକି ପିଇବା। ଜୟ ଜଗନ୍ନାଥ। ମୁଁ ଗଲେ ମୋ ପାଇଁ ଖାଇବା ରଖିବ, ମୁଁ ଗଲେ ଖାଇବି। ହଁ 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 ପଠେଇଦେବି ଆଉ। ହଉ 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 ହଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କଣ ହେଇଛି? କଣ କରୁଛୁ କଣ ତୁ? ଏଟା ଅନେଇଲୁ, କଣ କରୁଛୁ କହିଲୁ? କଣ କରୁଛୁ କତି? କହୁଥିଲା ତୁ ଅଛୁ, ମୁଁ ଅଛି। ମୁଁ ଅଛି। ଆମର 9 ଦିନରେ ଆଜି ଅଜା ଘରକୁ ଯିବୁ, ମାମୁଁ ଘରକୁ ଯିବୁ। ପୁରା ପ୍ୟାକ୍ ହଉଛି, ପୁରା ଲୁଗାପଟା ଦେଖିପାରୁଥିବେ। ବାପା ଖାଲି ଟିକେଟ କଥା ରାଗୁଛନ୍ତି ହେଲା, କିଛି ବୁଝୁନାହାନ୍ତି, ଖାଲି ଟିକେଟ କଥା ରାଗିଯାଉ। ମୋ ମୁଣ୍ଡ ଗରମ ହେଇଯାଉଛି। ଏଥର ଲୁଗା ପାଇବ, ଏତେ ଭଲ ଲୁଗା ଦେବେ ଆଉ। ମୁଁ କହିଲି ଏମିତି, ମୁଁ କଣ ମଜା କଲି ନା? ଏଇ ଜ୍ୟାକେଟ ରଖିଦିଅ, ଗାଡିରେ ରଖିଦବା ଜ୍ୟାକେଟଟା। ତୁ ପାଟି କରନା, ନା ନା ତୁ ଚୁପଚାପ ରହ, ଟେନସନ ନେ। ହଁ ଏବେ ଦେଇଦେବା। ବାପ ହ୍ୟାଲୋ ହ୍ୟାଲୋ। ନମସ୍କାର। ବାବୁ ଭାଇ ନମସ୍କାର, କେମିତି ଅଛ? ମୁଁ ଯାଜପୁରରେ। ତମେ ଅଛ, ମୁଁ ଅଛି। ହଁ ମୁଁ ପହଞ୍ଚିଲି, ମୋ ପାଇଁ ଖାଇବା ରଖିଥିବ। ପିଇସା କହୁଛନ୍ତି ଖାଇବା ରଖିଥିବ, ପିଇସା ପହଞ୍ଚିବ ଅଧଘଣ୍ଟା ପରେ। ଆଜ୍ଞା ମୁଁ ପଠଉଛି ବା, ଦେଖୁନ ହ୍ୱାଟ୍ସଆପ ପଠେଇଲି ବା, ଦେଖୁ ହେଇ ମାମୁଙ୍କ ଫୋନକୁ ପଠେଇଛି, ଟୁକୁ ମାମୁଙ୍କ ଫୋନକୁ। ହଁ ପଠୁଛୁ। ତମେ ଅଛ, ମୁଁ ଅଛି ଭାଇ। ଜୟ ଜଗନ୍ନାଥ। ଅଳିକି ରଖୁଛି। ହାଇ କହିଦେଲୁ, ହାଇ ଅନା ଟିକେ ହାଇ କହିଦେଲୁ, ହାଇ କହିଦେ। ମା ଆଜି ପୁରା ରାଗିକି ଅଛନ୍ତି, ପୁରା ଆଜି ଦେଖିପାରୁଥିବେ ରାଗିଛି ମା। ମା ହାଇ କରିଦେ ଟିକେ, ଖାଲି ବାପୁ ଭାଇ ତୁ ହାଇ କରିଦେ ଟିକେ, ଦେଖିବା ଆମ ଫଲୋଅର୍ସ ମାନେ। 3ଟାରେ ବାହାରିବା ଆମର ପ୍ରୋଗ୍ରାମ। ହେଇନି ଟାଇମ, 2ଟାରେ ପିନ୍ଧିବ, ଏତେ କାହିଁ ତରତର ହଉଛ? ମା ହାଇ କରିଦେ, ହାଇ କରିଦେ, ହାଇଟି କରିଦେ। ହଁ ପଟିଆରେ ମୁଁ ଛୁଆଙ୍କୁ ଛାଡ଼ି ଦେଇକି, ଆମେ ତାକୁ ଛାଡ଼ି ଆମେ ଇଆଡ଼େ ପଳେଇ ଆସିବୁ। ଆମ ସହିତ ପଳେଇଯିବ ଡାଇରେକ୍ଟ। ହଉ ଶୁଣ, ହାଇ କରିଦେ ଟିକେ, ହାଇ କରିଦେ। ଏଇଟା ଫଲୋଅର୍ସ ମାନେ ଦେଖିବ, ହାଇ କରିଦେ। ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ହାଇ କଲେ ମୋର ସବସ୍କ୍ରାଇବ କଲେ ପଇସା ମିଳିବ ମତେ। ହାଇ ହାଇ। ମା ଏବେ ଶୋଇପଡ଼ିଛନ୍ତି। ଏବେ ଚାଲନ୍ତୁ ବାବାଙ୍କ ସହିତ ଦେଖିବା, ବାବା ଶୋଇଛନ୍ତି ନା? ଖାଲି ବାବା ଟେନସନ, ଖାଲି ଟେନସନ। ୟୁଟ୍ୟୁବରେ ଛାଡୁଛୁ ରା, ଏଇଟା ବାବା ହାଇ କରିଦେଲ। ଟିକେ ଟିକେ ତ ରାଗ। ସମସ୍ତଙ୍କୁ ତ ବାପା ମାଙ୍କୁ ଦେଖା ହବ, ତମେ ୟୁଟ୍ୟୁବରେ କହିଥିଲି ତମ ବାପାଙ୍କୁ ଦେଖିବେ। ଏଇ ମୋ ବାବା ହାଇ କହିଦେଲ,
ତମେ ଯେନ୍ ଛାଡୁଛ ଆମେ ନା ନା ହାଇ କହିଦେଲ ହାଇ ହାଇ କହିବେ ନା ଖାଲି ବାଇ କହିବେ ତାଙ୍କ ରାଗ ଦେଖୁଛ ନା ନାଇଁ ଖାଲି ବାବାଙ୍କର ଟିକେ ହସି ଦିଅ ହସି ଦିଅ ହସୁନ ଟିକେ ତୁ ଯିବୁ ଚାଲୁନୁ କାହିଁକି ଏତେ ଲେଟ୍ ହସି ଦଉନ ଟିକେ ଟିକେ ହସି ଦିଅ ଟିକେ ହସି ଦିଅ ହସି ଦିଅ ନା ନା ମୁଁ ଏଇ ଦେଖ ଖାଲି ଏଇ ଦେଖ ଏଇ ମୋ ମା କଣ କହିବୁ କହିଲୁ କଣ କଣ କହୁନୁ ଆଜି କଣ କହ ମା ଖାଲି ଶୁକ୍ରବାର ବୋଲି ଆଜି ନ ଖାଇ ନ ଉପାସ ରହିଛନ୍ତି ଆମ ପାଇଁ ମୋ ପାଇଁ କଣ କରୁଛୁ ଟିକେ କହିଦେ ଟିକେ